ଖ୍ରୀଷ୍ଟିୟଙ୍କ ଜଗରେ ମୋର ପ୍ରିୟର ବନ୍ଧୁଗଣ, ପ୍ରେମ ବିନା ବଞ୍ଚିବା ଅତ୍ୟନ୍ତ କଷ୍ଟକର। ପିତାମାତା ତାଙ୍କ ନିଜ ଛୁଆମାନଙ୍କୁ ପ୍ରେମ କରନ୍ତି, ସେ ଏକ ପ୍ରକାର ପ୍ରେମ। ତ ନିଜ ସାଙ୍ଗସାଥିକୁ ମଧ୍ୟ ଛୁଆମାନେ ପ୍ରେମ କରନ୍ତି, ସିଏ ମଧ୍ୟ ଏକ ପ୍ରକାର ପ୍ରେମ। ନିଜ କର୍ମକୁ ଲୋକ ପସନ୍ଦ କରନ୍ତି ଓ ପ୍ରେମ କରନ୍ତି, ସିଏ ମଧ୍ୟ ଗୋଟିଏ ପ୍ରକାର ପ୍ରେମ। କିନ୍ତୁ ପ୍ରକୃତର ପ୍ରେମକୁ ନେଇ ଆମ ପବିତ୍ର ବାକ୍ୟ ବାଇବେଲ ଆମମାନଙ୍କୁ କ'ଣ ଶିକ୍ଷା ଦିଏ? ଚାଲନ୍ତୁ ସେ ପବିତ୍ର ବାକ୍ୟରୁ ଆମେମାନେ କିଛି ଶିକ୍ଷା ଗ୍ରହଣ କରିବା। ଜହନ ଲିଖିତ ସୁସମାଚାର 15 ଅଧ୍ୟାୟ 12 ପଦରେ ଏହିଭଳି ଲେଖା ଅଛି, ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମେମାନେ ସେହିପରି ପରସ୍ପରକୁ ପ୍ରେମ କର, ଏହି ମୋର ଆଜ୍ଞା। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଜହନ ଲିଖିତ ସୁସମାଚାର ମାଧ୍ୟମରେ ଶିକ୍ଷା ଦିଅନ୍ତି। ସେ ଆମମାନଙ୍କୁ ପ୍ରେମ କରେ, ଆମମାନଙ୍କର ପାପ ପାଇଁ ସେ ଆମମାନଙ୍କ ନିମନ୍ତେ କ୍ରୁଶବିଦ୍ଧ ହେଲେ। ସେ ଆମମାନଙ୍କୁ କେତେ ଯେ ପ୍ରେମ କରନ୍ତି, ସେ ପ୍ରେମ ବିଷୟରେ ସେ ଏଠାରେ ଆମମାନଙ୍କୁ ଉପସ୍ଥାପନା କରିଅଛନ୍ତି। ସେପରି ପ୍ରଥମ ପିତର 4 ଅଧ୍ୟାୟ 8 ପଦରେ ଲେଖା ଅଛି, ବିଶେଷରେ ପ୍ରଗାଢ଼ ପ୍ରେମରେ ପରସ୍ପରକୁ ପ୍ରେମ କରୁଥାଅ, କାରଣ ପ୍ରେମ ବହୁଳ ପାପ ଆଚ୍ଛାଦନ କରେ। ପ୍ରକୃତ କଥା, ପ୍ରେମ ବିନା ଆମେ ଯଦି ଆମ ମାଆକୁ ଆମେ ପ୍ରେମ କରୁ, ଆମେ କିଛି ବି ଭୁଲ ଭଟକା କରିଦେଉ, କିଛି ବି ଆମେ ମାଆଙ୍କ ମଧ୍ୟରେ ଆମେ ସେୟାର କରୁ, ମାଆକୁ ଆମେ କହୁ ମୁଁ ଏଇଭଳି ପାପ କରିଅଛି, ମା' ଆମମାନଙ୍କୁ ସେଇ ପାପ କରିଥିବାକୁ ପ୍ରେମରେ ଆମକୁ ଲୁଚାଇ ରଖିଥାଏ। ଠିକ୍ ସେହିପରି ଏଠାରୁ ଆମେ ଶିକ୍ଷା ଗ୍ରହଣ କରୁ, ବିଶେଷ ପ୍ରଗାଢ଼ ପ୍ରେମରେ ପରସ୍ପରକୁ ପ୍ରେମ କରୁଥାଉ, କାରଣ ପ୍ରେମ ବହୁଳ ପାପକୁ ଆଚ୍ଛାଦନ କରିଦେବ। ଆମେ ଯଦି କିଛି ବି ଜଣଙ୍କ ବିରୋଧରେ ପାପ କରୁ, ତାହେଲେ ଆମେ ଯାଇ ଯଦି ପ୍ରେମରେ ତାଙ୍କୁ ଆଲିଙ୍ଗନ କରୁ, ତାହେଲେ ସମସ୍ତ ପାପ ସେ ଆମର କ୍ଷମା କରିଦେଇଥାଏ। ସେହିପରି ପ୍ରଥମ ଜହନ 4 ଅଧ୍ୟାୟ 18 ପଦରେ ମଧ୍ୟ ଲେଖା ଅଛି, ପ୍ରେମରେ ଭୟ ନଥାଏ, କିନ୍ତୁ ସିଦ୍ଧ ପ୍ରେମ ଭୟକୁ ଦୂର କରେ, କାରଣ ଭୟ ଦଣ୍ଡ ସହିତ ସଂଯୁକ୍ତ, ଆଉ ଯେ ଭୟ କରେ ସେ ପ୍ରେମରେ ସିଦ୍ଧ ନୁହେଁ। ମୋର ପ୍ରିୟର ବନ୍ଧୁଗଣ, ପ୍ରେମରେ ଭୟ ନଥାଏ, ପ୍ରେମରେ କେବେ ଭୟ ନଥାଏ। ଆମେ ଯଦି ଜଣକୁ ଘୃଣା କରୁ, ତାହେଲେ ଆମମାନଙ୍କୁ କିଛି ଘୃଣା କରୁଛୁ ମାନେ ତା ପ୍ରତି ଆମର ଭୟ ଭାବ ଜାତ ହୋଇଥାଏ। କିନ୍ତୁ ଆମେ ଯାହାକୁ ପ୍ରେମ କରୁ, ଆମମାନଙ୍କର ବାପା ମା' ହେଉ, ଆତ୍ମୀୟ ପଡ଼ୋଶୀ ହେଉ, ଯଦି ଆମେ ତାଙ୍କୁ ପ୍ରେମ କରୁ, ତାହେଲେ ଆମେ କେବେ ବି ତାଙ୍କୁ ଭୟ କରିନଥାଉ। ସେହିଭଳି ପ୍ରଥମ ଜହନ 4 ଅଧ୍ୟାୟର 19 ପଦରେ ମଧ୍ୟ ସେ ଲେଖନ୍ତି, ସେ ପ୍ରଥମେ ଆମମାନଙ୍କୁ ପ୍ରେମ କରିବାକୁ ଆମେମାନେ ପ୍ରେମ କରୁ। ମୋର ପ୍ରିୟର ବାପା ମା' ଭାଇ ଭଉଣୀମାନେ, ଏଠାରେ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଶିକ୍ଷା ଦେଇ ସେ ପିତା ପରମେଶ୍ୱର ତାଙ୍କର ପୁତ୍ରକୁ ସ୍ୱର୍ଗରୁ ସେ ଅବତରଣ କଲେ, ପୃଥିବୀ ପୃଷ୍ଠକୁ ପ୍ରେରଣ କଲେ। ପୃଥିବୀ ପୃଷ୍ଠରେ ଯୀଶୁଖ୍ରୀଷ୍ଟ ଜନ୍ମ ନେଲେ। ତାମାନେ ପିତା ଜାଣନ୍ତି ତାଙ୍କ ପୁତ୍ର ନିଶ୍ଚୟ ମୃତ୍ୟୁବରଣ କରିବେ, ଏହି ଆମମାନଙ୍କ ନିମନ୍ତେ ସେ ମୃତ୍ୟୁବରଣ କରିବେ। ପିତା ଆମମାନଙ୍କୁ କେତେ ଯେ ପ୍ରେମ କରନ୍ତି, ତାଙ୍କର ସେ ଏକମାତ୍ର ପୁତ୍ରକୁ ଆମମାନଙ୍କ ନିମନ୍ତେ ପୃଥିବୀ ପୃଷ୍ଠକୁ ପ୍ରେରଣ କରିଥିଲେ। କରନ୍ଥୀୟ 16 ଅଧ୍ୟାୟ 14 ପଦରେ ଲେଖା ଅଛି, ତୁମମାନଙ୍କର ସମସ୍ତ କର୍ମ ପ୍ରେମରେ ସାଧିତ ହଉ। ଆମେ ଯାହା କିଛି ବି କର୍ମ, ଯେତେ ବି କଷ୍ଟ ଥାଉ, ଯେତେ ବି କଷ୍ଟ ହଉ, ବହୁତ ପରିଶ୍ରମର କାମ ହେଲେ ମଧ୍ୟ ଆମେ ଯେତେବେଳେ ପ୍ରେମରେ ଆମେ ସେଇ କାର୍ଯ୍ୟକୁ କରୁ, ତାହା ଉତ୍ତମ ଭାବରେ ସମାପନ ହୋଇଥାଏ। ଯଦି ଆମମାନେ ଗୋଟିଏ କାର୍ଯ୍ୟ କରିବାକୁ ଯାଉଛୁ, ପ୍ରେମ ମାଧ୍ୟମରେ ଯଦି ସେ କାର୍ଯ୍ୟକୁ ସମାପନ କରୁଛୁ, ତାହା ସୁଚାରୁ ରୂପରେ ପରିଚାଳନା ହୋଇଥାଏ। ଗୋଟିଏ ଗ୍ରାମର ଯଦି କୌଣସି ଝଗଡ଼ାକୁ ନେଇ ମିଟିଂ କରାଯାଉଅଛି, ତାହେଲେ ସେଇ ମିଟିଂରେ ଯଦି ପ୍ରେମର ଭାଷାରେ ଆମେ ପ୍ରେମରେ ସେଇ ମିଟିଂକୁ ଆଟେଣ୍ଡ କରୁ, ପ୍ରେମରେ ସମାଧାନ କରିବାକୁ ଆମେ ଚାହୁଁ, ତାହେଲେ ସେ ଅତି ସୁନ୍ଦର ଭାବରେ ପ୍ରେମରେ ସେଇ ମିଟିଂଟି ସୁଚାରୁ ରୂପେ ପରିଚାଳନା ହୋଇଥାଏ। ଠିକ୍ ସେହିପରି ଯିରିମିୟ 31 ଅଧ୍ୟାୟ 3 ପଦରେ ମଧ୍ୟ ଲେଖା ଅଛି, ସଦାପ୍ରଭୁ ପୁରାତନ କାଳରେ ମୋତେ ଦର୍ଶନ ଦେଇ କହିଲେ, ହଁ ଆମେ ଚିରସ୍ଥାୟୀ ପ୍ରେମରେ ତୁମକୁ ପ୍ରେମ କରି ଆସିଅଛୁ, ଏହେତୁ ସ୍ନେହପୂର୍ଣ୍ଣ କରୁଣାରେ ଆମେ ତୁମକୁ ଆକର୍ଷଣ କରିଅଛୁ। ମୋର ପ୍ରିୟର ବନ୍ଧୁଗଣ, ଏଠାରେ ମଧ୍ୟ ପ୍ରେମ ବିଷୟରେ ସେ କହୁଛନ୍ତି ଚିରସ୍ଥାୟୀ ପ୍ରେମ। ମାନେ ଆମମାନଙ୍କ ଅନେକ ସେ ପ୍ରେମ କରନ୍ତି, ଆମମାନଙ୍କ ପାପ ଦୋଷକୁ କ୍ଷମା ମାର୍ଜନ କରି ସେ ଆମକୁ ଚିରସ୍ଥାୟୀ ପ୍ରେମ କରନ୍ତି। ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ସମୟରେ ସେ ଆମମାନଙ୍କ ପାଖପାଖେ ରୁହନ୍ତି। ଆମେ କେତେ ପାପ କଲେ ମଧ୍ୟ ସେ ପାପ ଦୋଷକୁ ସବୁ କ୍ଷମା ମାର୍ଜନା କରି ଆମମାନଙ୍କୁ ସେ ପ୍ରେମ ପ୍ରଦାନ କରନ୍ତି।
ମାର୍କ ଲିଖିତ ସୁସମାଚାରରେ 12 ଅଧ୍ୟାୟ 30 ପଦରେ ମଧ୍ୟ ଲେଖା ଅଛି, ଆଉ ତୁମେ ଆପଣ ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ, ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣ ଈଶ୍ୱରକୁ ପ୍ରେମ କର। ମାର୍କ ଲିଖିତରେ ଆମେମାନେ ଶିକ୍ଷା ପାଉ। ମାର୍କ ଲିଖିତ ସୁସମାଚାର 12 ଅଧ୍ୟାୟ 30 ପଦରେ ଆମମାନଙ୍କ ସମସ୍ତ ଅନ୍ତଃକରଣ ପ୍ରଭୁଙ୍କ ନିକଟରେ ସମର୍ପଣ କରିବାର ଅଛି। ଆମେ ନିଜ ଗୃହରେ ବସବାସ କରୁ, ଆମ ପରିବାର ପାଇଁ ମଧ୍ୟ ଆମେମାନେ ଆମମାନଙ୍କ ପ୍ରେମକୁ ଦେଖେଇବାର ଅଛି, ପ୍ରେମ କରିବାର ଅଛି। ଆମେ ପରସ୍ପର ମଧ୍ୟରେ ସ୍ନେହ ପ୍ରେମରେ ବାନ୍ଧି ହୋଇ ରହିବାର ଅଛି। ଅନ୍ତଃକରଣରେ ଉପରେ ଦେଖେଇଲା ଭଳି ଗୋଟିଏ, ମନ ଅନ୍ତଃକରଣରେ ଆଉ ଗୋଟିଏ। ଏଭଳି ପ୍ରେମକୁ ପ୍ରେମ କୁହାଯାଇନଥାଏ। ଏଭଳି ପ୍ରେମ ଚିରସ୍ଥାୟୀ ପ୍ରେମ ହୋଇନଥାଏ। ଏଭଳି ପ୍ରେମ ଧାର୍ମିକ ପ୍ରେମ ହୋଇନଥାଏ। ମାର୍କ ଲିଖିତ ସୁସମାଚାର ଆମମାନଙ୍କୁ ଶିକ୍ଷା ଦିଏ, ଅନ୍ତଃକରଣ ସହିତ, ସମସ୍ତ ପ୍ରାଣ ମନ ସହିତ ଆମେ ପରସ୍ପରକୁ ପ୍ରେମ କରିବାର ଅଛି। ଗାଲାତୀୟ ସେହିଭଳି 5 ଅଧ୍ୟାୟ 13 ପଦରେ ଲେଖନ୍ତି, ହେ ଭାଇମାନେ, ତୁମେମାନେ ସ୍ୱାଧୀନତା ନିମନ୍ତେ ଆହୁତ ହୋଇଅଛ। କେବଳ ତୁମର ସ୍ୱାଧୀନତାକୁ ଶାରୀରିକ ଅଭିଳାଷ ପୂରଣ ନିମନ୍ତେ ସୁଯୋଗ ସ୍ୱରୂପ ବ୍ୟବହାର ନ କର, ବରଂ ପ୍ରେମରେ ପରସ୍ପରର ସେବା କର। ମୋର ପ୍ରିୟର ବାପା ମା ଭାଇ ଓ ଭଉଣୀମାନେ, ପ୍ରେମ ସ୍ୱରୂପ ଆମେ ସମସ୍ତକୁ ପ୍ରେମ କରି, ପରସ୍ପର ମଧ୍ୟରେ ପ୍ରେମ କରି ସେବା କରିବା ଆବଶ୍ୟକ। ଆମମାନଙ୍କୁ ସ୍ୱାଧୀନତା ଦିଆଯାଇଅଛି। ଆମେ ଯାହା ଇଚ୍ଛା ଖାଇବା, ଯାହା କରିବା, ବୁଲିବା, ଖେଳିବା, ନାଚିବା, ଈଶ୍ୱର ଆମକୁ ସ୍ୱାଧୀନତା ଦେଇଅଛନ୍ତି। କିନ୍ତୁ ଯେଉଁ କାର୍ଯ୍ୟ ବି ଆମେ କରିବାକୁ ଯାଉଅଛୁ, ଯାହା ବି ଆମେ କରିବାକୁ ଯାଉଅଛୁ, ତାହା ପରସ୍ପରର ସେବାର୍ଥେ ହେବା ଆବଶ୍ୟକ। ଆମେ କିଛି ବି କାର୍ଯ୍ୟ କରିବାକୁ ଯାଉଅଛୁ, ତାମାନେ ଆମେ ତାହା ସେବାର୍ଥେ, ପ୍ରେମର ସେବା ସହିତ, ଆମେ ପ୍ରେମର ସହିତ ସେହି ସେବା କାର୍ଯ୍ୟକୁ ସମାପନ କରିବା ଆବଶ୍ୟକ। କରନ୍ତୀୟ 13 ଅଧ୍ୟାୟ, ପ୍ରଥମ କରନ୍ତୀୟ 13 ଅଧ୍ୟାୟ 4 ପଦରେ କୁହନ୍ତି, ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର ବି କରେ ନାହିଁ। ମୋ ପ୍ରିୟର ବନ୍ଧୁଗଣ, ପ୍ରେମ ହେଉଛି ହିତଜନକ। ସେ ଈର୍ଷା କରିବ ନାହିଁ। ସତ୍ୟ ପ୍ରେମରେ ଈର୍ଷା ନଥାଏ, ଆତ୍ମବିଡ଼ମ୍ବନା ବି ନାହିଁ, ଅହଙ୍କାର ଗୁଣ ବି ନଥାଏ। ସେହି କରନ୍ତୀୟ 13 ଅଧ୍ୟାୟର 7 ପଦରେ ମଧ୍ୟ ସେ କୁହନ୍ତି, ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରୁହେ, ପ୍ରେମ କଦାପି ଶେଷ ହୁଏ ନାହିଁ। ପ୍ରେମର ଶେଷ ନଥାଏ। ମୋର ପ୍ରିୟର ବନ୍ଧୁଗଣ, ପ୍ରେମ ଯେତେବେଳେ ଆମେ ଛୋଟରୁ ବାପା ମା ଭାଇ ଭଉଣୀଙ୍କ ଠାରୁ ସ୍ନେହ ପ୍ରେମ ପାଇ ବଢ଼ିଥାଉ, ପ୍ରେମ ପୁଣି ଥରେ ଆମମାନଙ୍କର ଯିଏ ଲାଇଫ୍ ପାର୍ଟନର, ଜୀବନରେ ଯିଏ ଆମମାନଙ୍କ ଜୀବନରେ ଆସିଥାଏ, ତାଙ୍କ ସାଙ୍ଗେ ଆମେ ପ୍ରେମ କରୁ। ପୁଣି ଆମମାନଙ୍କ ଛୁଆ ଜାତ ହୁଏ, ତାଙ୍କ ପ୍ରତି ଆମର ପ୍ରେମ ଦେଖାଉ। ବୃଦ୍ଧ ଅବସ୍ଥା ଆସେ, ସେହି ସମୟରେ ଆମମାନଙ୍କ ପ୍ରେମ ପୁଣି ସୁଚାରୁ ରୂପେ ଚାଲି ରହିଥାଏ। ଯେତେବେଳେ ପ୍ରେମ ଚାଲି ରହିବ, ସେ ପ୍ରେମ କେବେ ବି ଶେଷ ହୁଏ ନାହିଁ। କାହିଁକି ନା ଆମେ ଯଦି ଅନ୍ୟକୁ ପ୍ରେମ କରିଥାଉ, ସେ ପ୍ରେମର କେବେ ବି ସମାପ୍ତ ହୋଇନଥାଏ। ଏଇଭଳି ଭାବରେ ଆମେ ପବିତ୍ର ବାକ୍ୟର ପ୍ରେମକୁ ନେଇ ଆମେମାନେ ବହୁତ ଗୁଡ଼ିଏ ବିଷୟ, ପ୍ରେମ ବିଷୟରେ ଆମେ ଜାଣିପାରିଲୁ। ମୋ ପ୍ରିୟର ବାପା ମା ଭଉଣୀମାନେ, ବାପା ଭାଇ ଓ ଭଉଣୀମାନେ, ପ୍ରେମ ହେଉଛି ଦୀର୍ଘ ସହିଷ୍ଣୁ। ପ୍ରେମ ପରସ୍ପରକୁ କରିବା ନିତାନ୍ତ ଆବଶ୍ୟକ। ପ୍ରେମ ବିନା ମନୁଷ୍ୟ ପୃଥିବୀରେ ପହଞ୍ଚିବା ଅତ୍ୟନ୍ତ କଷ୍ଟକର। ସେଥିପାଇଁ ଆସନ୍ତୁ ପରସ୍ପରକୁ ପ୍ରେମ କରିବା। ପ୍ରେମରେ ବିଶ୍ୱାସ ଅଛି। ସତ୍ୟ ପ୍ରେମ ଦୀର୍ଘ ସହିଷ୍ଣୁ। ସତ୍ୟ ପ୍ରେମ ପରସ୍ପର ମଧ୍ୟରେ ଆକର୍ଷଣ କରି ପୃଥିବୀ ପୃଷ୍ଠରେ ଖୁସିରେ ବଞ୍ଚିବା ପାଇଁ ଆମମାନଙ୍କୁ ଶିକ୍ଷା ଦେଇଥାଏ। ଆସନ୍ତୁ ପରସ୍ପରକୁ ପ୍ରେମ କରିବା, ଏକମାତ୍ର ଈଶ୍ୱରଙ୍କୁ ଆରାଧନା କରିବା ଓ ପ୍ରେମ କରିବା। ତାଙ୍କ ଦିଆଯାଇଥିବା ପବିତ୍ର ବାକ୍ୟର ସମସ୍ତ ବାକ୍ୟକୁ ଆମମାନଙ୍କ ଜୀବନରେ ସୁଚାରୁ ରୂପେ ପରିଚାଳନା କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ସମର୍ପଣ କରିବା।